আজি আমি আলোচনা কৰিব প্লছ থ্ৰী ছিক্স চেমিষ্টাৰৰ ডি এ চি পেপৰ থ্ৰী ৰো পদ্যগন্নাথ জন যা লিখি কবি সূৰ্য বলদেৱৰথ সেই জগন্নাথ জনৰ লং কুৱেশ আলোচনা কৰিব কবি সূৰ্য বলদেৱ ৰথ মধ্যগীয় ওড়িয়া সাহিত্যৰ জনে যশসী কবি প্ৰতিভা জন্ম সতৰশ অনাানবে মচাৰে হৈছিল বলদেৱ ৰথৰ পূৰ্বপুৰুষ বাণপুৰৰ মণিপুৰ গ্ৰামৰে বাচ কৰোঁ ব্ৰাহ্মণ মানে ক্ৰমানুষ্ঠান দ্বাৰা জীৱিকা অৰ্জন পাই পূৰ্ববশজ মানে উঠি যাই গঞ্জাম জিলা বড়মুণ্ডি অঞ্চলক তৰ সৃষ্টি কণ কণ ৰচনা কৰি କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯୌପଦୀ ରତ୍ନାକର କବିତା କଲ୍ୟାଣିନୀ ହାସ୍ୟ କଲଳ ଇତ୍ୟାଦି ସେ ରଚନା କରିଛନ୍ତି ଜଗନ୍ନାଥ ଜଣାନ କବି ସୂର୍ଯ୍ୟ ବଳଦେବ ରଥଙ୍କର ଏକ ପ୍ରାଚୀନ ଭକ୍ତି ସଙ୍ଗୀତ ସେ ଜଣେ ଭକ୍ତ ଓ କବି ସେ ମଧ୍ୟ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ମହାପ୍ରଭୁ ଜଗନ୍ନାଥ କ୍ଷୀର ସିନ୍ଧୁଙ୍କ ଜେମା ଅର୍ଥାତ୍ ମହାଲକ୍ଷ୍ମୀଙ୍କର ପ୍ରାଣନାଥ ସେ ଶରଣ ରକ୍ଷଣ ମହାବାହ ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତ କବି ହୃଦୟର ବେଦନା ନିବେଦନ କରିଛନ୍ତି କେମିତି ଅଭିମାନ ଭରା କଣ୍ଠରେ ପକ୍ଷପାତ ରୀତିକୁ ନିନ୍ଦା କରିଛନ୍ତି ପକ୍ଷପାତମାନେ ଯେଉଁ ପାତର ଅନ୍ତର କରିବାର ଋତୁକୁ ସେ ନିନ୍ଦା କରିଛନ୍ତି ମୁର୍ଗୁଣୀକୁ ଚରଣ ପଙ୍କଜରେ ସ୍ଥାନ ଦେଇଥିଲେ ଦ୍ରୌପଦୀକୁ କୁରୁସଭା ତଳୁ ଓ କୁବୁଜାକୁ କୁରୁପରୁ ସ୍ୱରୂପ ଦେଇଥିଲେ ଦ୍ରୌପଦୀକୁ ମଧ୍ୟ ସେ କୁରୁସଭାରୁ ଉଦ୍ଧାର କରିଥିଲେ ଆଉ କୁବୁଜାକୁ କୁରୁପରୁ ସ୍ୱରୂପ କରିଥିଲେ ଅନ୍ଧକୁ ନେତ୍ର ମଧ୍ୟ ଦେଇଥିଲେ କୁବେର ପ୍ରହ୍ଲାଦ ସୁଦମା ପ୍ରଭୃତିକୁ ସୁଦୟା ହୋଇଥିଲେ ମୋ ବେଳକୁ ଏତେ ନିଷ୍ଠୁର କାହିଁକି ବୋଲି କହିଛନ୍ତି କବି ସୂର୍ଯ୍ୟ ବଳଦେବରଥ ଏ କବିତା ମାଧ୍ୟମରେ ସମଦୃଷ୍ଟି ଥିଲେ ବି ପାତର ଅନ୍ତର କାହିଁକି ବୋଲି କବି ପଚାରିଛନ୍ତି କବିତାରେ ଏହିପରି ଭାବରେ କ୍ଷୀରମୟ ସିନ୍ଧୁ ଜିମା ଜୀବବନ୍ଧୁ ତୁମ୍ଭେଦ ଜଗତପତି টেকি সমদৃষ্টি পতাকা কু এই কি পক্ষপাত রীতি হে মহাপ্রভু এই পরি কবিতাটির এক্লেন ভিডিও করেদি তুমি মানে যদি দেখি নাও যাই কি চ্যানেল দেখব তুমি প্রথমে কবিতাটি কু বুঝলে তোমার লেখা সহজ হব আর্ট কোশ্চেন পড়লে সি না তোমার হব নপড়ে কমি ইচ্ছি হব সে কবিতাটি প্রথমে দেখিনি পড়ি নিহত କବିତାର ପ୍ରାରମ୍ଭରେ କବି ଜଗନ୍ନାଥଙ୍କୁ କ୍ଷୀର ମିନ୍ଧୁ ଜେମା ଜୀବବନ୍ଧୁ ଭାବରେ ବର୍ଣ୍ଣନା କରିଛନ୍ତି ଏ ପ୍ରସଙ୍ଗକୁ କବି ଲକ୍ଷ୍ମୀପୁରାଣ ପୌରାଣିକ କଥାରୁ ଗ୍ରହଣ କରିଛନ୍ତି ଦେବତା ଓ ଦାନବଙ୍କ ଭିତରେ ହୋଇଥିବା ସାଗର ମନ୍ଥନରୁ ଯେଉଁ ଲକ୍ଷ୍ମୀ ଜନ୍ମ ହୋଇଥିଲେ ଜଗନ୍ନାଥ ହେଉଛନ୍ତି ତାଙ୍କର ପତି ଘୋର ଅରଣ୍ୟରେ ଶିକାରୀ ମାରି ଭାଷରୁ ମୃଗୁଣୀକୁ ରକ୍ଷା କରିଥିବା କଥା କବି ଉଲ୍ଲେଖ କରିଛନ୍ତି ମୃଗୁଣୀ ଦାଧ କବଳରୁ ରକ୍ଷା ପାଇବା ନିମନ୍ତେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ ଗଜ ମଧ୍ୟ ଥରେ ବିପଦ କାଳରେ ଥରେ ମାତ୍ର ଭଗବାନଙ୍କୁ ସ୍ମରଣ କରିଥିଲା ଓ ସ୍ମରଣ କରିବା ଦ୍ୱାରା ଭଗବାନ ତାକୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ কবি নিজ সম্পূর্ণ ভাবরে শ্রী জগন্নাথ কঠার সমর্পণ করেদ কবি সূর্য বড়দেব রথ এ ব্যতীত সে বা কণ করেপারে সে তো নিজের নিজে আয়ত নুতি প্রথমে কবি নিজের অভিমানু বর্ণনা কলে ভগবান পক্ষপাতি তা প্রকাশ করা কবি কুণ্ঠাবোধ কলে না জগন্নাথ জনান কবিতার বৈশিষ্ট্য ହେଲା ଯେ ଏହି କବିତାଟି ଏକ ଗୀତି କବିତା ଅଟେ କବି ନିଜ ହୃଦୟର ଉତ୍ସାହସ ବା ଆବେଗକୁ ସୀମିତ କଳବର ଭିତରେ ପ୍ରକାଶ କରିଛନ୍ତି ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିନିଅନ୍ତୁ ଏହି କବିତାର ଭାବ ଭାଷା ଓ ଅଭିବ୍ୟକ୍ତି ଖୁବ୍ ସହଜ ଓ ସ୍ୱଚ୍ଛ জগন্নাথ জণান কবিতাটি ভাবনার এক অভিনব কবিতা এই কবিতার কবি সূর্য বড়দেব রথ তাঁকর ভক্তি যুক্তি মাধ্যমে প্রকাশ করছেন এইটার তোমার জগন্নাথ জণান কবিতাটির নোটর পরিসমাপ্তি হয়েছে